ବାତ୍ୟା ଅମ୍ଫନର କରୁଣା ଚିତ୍ର 72 ଜଣଙ୍କ ମୃତ୍ୟୁ ପାଣିରେ ଭାସୁଛି କୋଲକାତା ଏୟାରପୋର୍ଟ ବିଭିନ୍ନ ସ୍ଥାନରେ ପଡ଼ି ରହିଛି ଗଛ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର ମମତା କହିଲେ ପ୍ରାୟ 1,00,000 କୋଟି ଟଙ୍କାର କ୍ଷୟକ୍ଷତି ସ୍ନାନଯାତ୍ରା ନେଇ ଛତିଶା ନିଯୋଗର ବୈଠକ ସର୍ବନିମ୍ନ ସେବାୟତଙ୍କୁ ନେଇ ସ୍ନାନଯାତ୍ରା ହେବ ବୋଲି ବୈଠକରେ ଆଲୋଚନା 10 ନିଯୋଗ ସହ ଆଲୋଚନା କରିଲେ ଶ୍ରୀମନ୍ଦିର ପ୍ରଶାସକ 25 ସୁଦ୍ଧା ତାଲିକା ଦେବାକୁ ନିର୍ଦ୍ଦେଶ ମାଟ୍ରିକ ଖାତା ମୂଲ୍ୟାୟନ ଜୁଲାଇ ସୁଦ୍ଧା ବାହାରିବ ରେଜଲ୍ଟ ପୂର୍ବ ନିର୍ଦ୍ଧାରିତ ମୂଲ୍ୟାୟନ କେନ୍ଦ୍ରରେ ହିଁ ଖାତା ଦେଖା ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା କରୋନା ନେଲା ଆଉ ଏକ ଜୀବନ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ଆଜି 51 ଜଣ କରୋନା ପଜିଟିଭ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 1103କୁ ବୃଦ୍ଧି ସୁସ୍ଥ ହେଲେ 50 ଜଣ ଆସନ୍ତାକାଲି ସାବିତ୍ରୀ ବ୍ରତ ଫଳ ବଜାରରେ ଚଢ଼ା ଦର ଚିନ୍ତାରେ ସତ୍ୟବାନ ବଜାରରେ କିଣାବିକା କରିବାକୁ ପ୍ରବଳ ଭିଡ଼ ସାମାଜିକ ଦୂରତ୍ୱକୁ ଭୁଲିଗଲେ ଲୋକେ ଦେଶରେ ଆରମ୍ଭ ହେବାକୁ ଥିବା ବିମାନ ସେବା ପାଇଁ ଏସ୍ଓପି ଜାରି ବିମାନ ଯାତ୍ରୀଙ୍କ ପାଇଁ ମାସ୍କ ଚଷମା ପିନ୍ଧିବା ଅନିବାର୍ଯ୍ୟ ଯାତ୍ରାର 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରକୁ ଆସିବେ ଯାତ୍ରୀ ଆରୋଗ୍ୟ ସେତୁର ପଞ୍ଜୀକରଣ ଜରୁରୀ ସେପଟେ ଜୁନ୍ 1ରୁ ଆରମ୍ଭ ହେବାକୁ ଥିବା ରେଳ ସେବା ପାଇଁ ଆଜିଠୁ ଅନ୍ଲାଇନ୍ ଟିକେଟ୍ ବୁକିଂ ବିରଖବର ଓଡ଼ିଶା ସମାଚାର